ଏକ ଯାତ୍ରୀବାହୀ ଟ୍ରେନ୍ର ଲଗେଜ୍ ରେକ୍ରେ 30ରୁ ଉର୍ଦ୍ଧ୍ୱ ଗୋଚାଲାଣ ହେଉଥିବା ଖବର ପାଇ ବାଲେଶ୍ୱର ଗୋ ସୁରକ୍ଷା ସମିତି କର୍ମୀମାନେ ଷ୍ଟେସନ୍ଠାରେ ଉକ୍ତ ଟ୍ରେନ୍କୁ ଦୀର୍ଘ ଅଧଘଣ୍ଟାରୁ ଅଧିକ ସମୟ ଅଟକ ରଖିଥିଲେ। ମିଳିଥିବା ସୂଚନା ଅନୁଯାୟୀ ପୁଡୁଚେରୀ ହାଉଡ଼ା ଟ୍ରେନ୍ରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ପଶ୍ଚିମବଙ୍ଗର ଶାଲିମାରକୁ ଗୋଚାଲାଣ ହେଉଥିବା ଖବର ପାଇ ବିଶ୍ୱ ହିନ୍ଦୁ ପରିଷଦ ଓ ଗୋ ସୁରକ୍ଷା ସମିତି ପକ୍ଷରୁ ଭୁବନେଶ୍ୱର ଷ୍ଟେସନ୍ଠାରେ ଟ୍ରେନ୍କୁ ପ୍ରାୟ 50 ମିନିଟ୍ ଧରି ଅଟକ ରଖାଯାଇଥିଲା। ପରେ ଯାତ୍ରୀମାନଙ୍କ ଅସୁବିଧା ପାଇଁ ଟ୍ରେନ୍କୁ ଛାଡ଼ି ଦିଆଯାଇଥିଲା। ତେବେ ଏହି ଖବର ବାଲେଶ୍ୱରର ଗୋ ସୁରକ୍ଷା ସମିତି ପାଇବା ପରେ ସମିତି ପକ୍ଷରୁ ଗୋ ଚାଲାଣ କାଗଜପତ୍ର ଯାଞ୍ଚ କରିବାକୁ ଷ୍ଟେସନ୍ ମ୍ୟାନେଜର, ଆର୍ପିଏଫ୍ ଓ ଜିଆର୍ପିଙ୍କୁ ଲିଖିତ ଭାବେ ଅନୁରୋଧ କରାଯାଇଥିଲା। ତେବେ ରାତି 8:10ରେ ଟ୍ରେନ୍ ଷ୍ଟେସନ୍ଠାରେ ପହଞ୍ଚିବା ପରେ ସମିତିର କର୍ମକର୍ତ୍ତାମାନେ କେତେଗରୁ ରାକ୍ରେ ଅଛନ୍ତି ଓ ତାହାର କାଗଜପତ୍ର ଦେଖିବାକୁ ଚାହିଁଥିଲେ ମଧ୍ୟ ଆର୍ପିଏଫ୍ ତାଙ୍କୁ ଯାଞ୍ଚ କରିବା ପାଇଁ ଦେଇନଥିଲେ। ଏପରିକି ଫଟୋ ଉଠାଇବାକୁ ମଧ୍ୟ ଗଣମାଧ୍ୟମକୁ ମନା କରାଯାଇଥିଲା। ଟ୍ରେନ୍ର ଗାର୍ଡ ଗୋରୁ ଚାଲାଣ ହେଉଥିବା ନେଇ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ଉକ୍ତ ରାକ୍ ଲିଜ୍ରେ ଯାଉଥିବାରୁ ସେଥିରେ କ'ଣ ରହିଛି ତାହା ମଧ୍ୟ ଜାଣିନଥିବା ଗାର୍ଡ କହିଥିଲେ। ଦୀର୍ଘ ସମୟ ଧରି ଟ୍ରେନ୍ ଅଟକି ରହିବା ପରେ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ବାଧ୍ୟ ହୋଇ ସମିତିର କର୍ମକର୍ତ୍ତାମାନେ 35 ମିନିଟ୍ ଧରି ଟ୍ରେନ୍କୁ ଅଟକ ରଖିଥିବା ବେଳେ 8:45ରେ ଟ୍ରେନ୍ ଷ୍ଟେସନ୍ ଛାଡ଼ିଥିଲା। ବିନା କାଗଜପତ୍ରରେ ଯାତ୍ରୀବାହୀ ଟ୍ରେନ୍ରେ ଗୋଚାଲାଣକୁ ସମିତିର କର୍ମକର୍ତ୍ତାମାନେ ସମାଲୋଚନା କରିବା ସହ ଗୋଚାଲାଣକାରୀ ଦଲାଲ, ରେଳ ବିଭାଗ ଓ ଆର୍ପିଏଫ୍ର ସଲାସୂତ୍ରରେ ଏଭଳି ବେଆଇନ ଗୋଚାଲାଣ ପ୍ରତିଦିନ ହେଉଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସମିତି ପକ୍ଷରୁ ଦାବି କରାଯାଇଛି। ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ବିଜୟୱାଡ଼ାରୁ କୋଲକାତା ମାନେ କୋତଲଖାନାକୁ କିଛି ଗବଂଶ ପଠାଯାଉଛି ଟ୍ରେନ୍ ମାଧ୍ୟମରେ। ତା କାରଣ ହେଉଛି କିଛି ଦିନ ଧରିକି ଯେଉଁ ଏସ୍ଟିଏଫ୍ ଟିମ୍ର ଯେଉଁ କାର୍ଯ୍ୟକରୀ ଯେଉଁମାନେ ଗୋର ଚାଳନା କରୁଛନ୍ତି, ଗୋଚାଳନା ତାଙ୍କ ଟିମ୍ଟାକୁ ଧରପକଡ଼ା ଲାଗିଛନ୍ତି। ତେଣୁ ଏନ୍ଏସି ଦେଖି କୌଣସି ଗାଡ଼ି ଆଉ ଯାଇପାରୁନାହିଁ। ତେଣୁ ସେମାନେ ଗୋଟେ ମାଧ୍ୟମ ଭାବିଛନ୍ତି ଟ୍ରେନ୍ ଦ୍ୱାରା ଡେଲି ଚୋରା ଚାଳନ ହେଉଛି। ତେଣୁ ଖବର ପାଇକି ଆମେ ରେଲୱେ ଷ୍ଟେସନ୍ର ତାଙ୍କର ଅଧିକାରୀମାନଙ୍କୁ ଆମେ 3ଟା ଥାନାବାଲା ମାନେ ଜିଆର୍ପି ଥାନାକୁ ଦେଇଥିଲୁ, ରେଲୱେ ପ୍ରଡକ୍ସନ୍ ଫୋର୍ସକୁ ଦେଇଥିଲୁ, ଷ୍ଟେସନ୍ ମାଷ୍ଟର ସାର୍ଙ୍କୁ ଆପ୍ଲିକେସନ୍ ଦେଇଥିଲୁ ଯେ ଏଫ୍ଆଇଆର୍ ଆପଣ ତା ତଦନ୍ତ କରନ୍ତୁ ବୋଲି। କିନ୍ତୁ ତାପରେ ବି ସେ ତଦନ୍ତ କିଛି କରୁନାହାନ୍ତି, ଗାଡ଼ି ଛାଡ଼ିବା ପାଇଁ ପ୍ରସ୍ତୁତ। ତା 40ରୁ 50 ଗବଂଶ ଅଛନ୍ତି, ତାଙ୍କ ଭିତରେ କୌଣସି କ୍ରାଇଟେରିଆ ମେଣ୍ଟେନ୍ ହୋଇନାହିଁ। ତାଙ୍କର ଯେଉଁ ଜିଆର୍ପି ସାର୍ କହିଲେ ଯେ ପଛପଟେ ଯାଆନ୍ତୁ, ଗାର୍ଡ ପାଖରେ ଡକ୍ୟୁମେଣ୍ଟସ୍ ଅଛି। ତେଣୁ ଡକ୍ୟୁମେଣ୍ଟସ୍ ବିଣ୍ଡିଆ ବନ୍ଧୁବାଲେ ବି ଆସିଥିଲେ, ଆମେ ବି ଗଲୁ, ତାଙ୍କୁ ପଚାରିଲୁ, ତାଙ୍କ ବାଇଟ୍ ବି ନେଲୁ, ସେ କୌଣସି ଡକ୍ୟୁମେଣ୍ଟ ତାଙ୍କ ପାଖରେ ନାହିଁ, ଫିଟନେସ୍ ସାର୍ଟିଫିକେଟ୍ ନାହିଁ, କେତେ ଗୋଟେ କଣ୍ଟେନର ୱାଗନର୍ରେ କେତେଟା ରହିବା କଥା ଏସ୍ପିସିଆ ରୁଲ୍ସ ଆକ୍ଟରେ କେତେ ରହିବା କଥା, ତା'ର କୌଣସି ବିଧିବଦ୍ଧ କାଗଜପତ୍ର କୌଣସି ଅଥରିଟିଙ୍କ କାଗଜପତ୍ର ନାହିଁ, କିଛି ନାହିଁ। ସେମାନେ କହୁଛନ୍ତି ଏଇଟା ଲିଜ୍ରେ ଟ୍ରେନ୍ ଆସୁଛି, ତେଣୁ ଲିଜ୍ରେ ଟ୍ରେନ୍ ଆସିବା ଡକ୍ୟୁମେଣ୍ଟ ସବୁ ତାଙ୍କ ମାଲିକ ପାଖରେ ରହୁଛି, ଚାହିଁଲେ ସେମାନେ ଟ୍ରେନ୍ରେ ଯେକୌଣସି ଇଲିଗାଲ୍ ଜିନିଷ ବହନ କରିପାରିବେ, ତା ପାଇଁ ଆମେ କିଛି ଅନୁଷ୍ଠାନ କରିପାରିବୁ ନାହିଁ।